ଦେଖ ଭାଇ, ହାଇଦ୍ରାବାଦରେ କେମିତି କାମ କରାଉଛନ୍ତି, ଏତେ କଚଡ଼ା କାମ କରୁଛନ୍ତି। ବାହାରେ ଆମର ଓଡ଼ିଶା ପିଲା ଆସି ଖଟୁଛନ୍ତି, କିନ୍ତୁ ପଇସା ବହୁତ କମ୍ ଦେଉଛନ୍ତି। 12,000, 10,000ରେ ସବୁ ଦେଇକିରି ଏପଟ ସେପଟ ଭଣ୍ଡେଇ ଦେଉଛନ୍ତି। କିନ୍ତୁ ଭାଇ, ଲେବର୍ମାନେ ବହୁତ ଖଟିଣି, ତାଙ୍କମାନଙ୍କୁ ଲେବର୍ ଖର୍ଚ୍ଚ ଦେବା କଥା ନା ନାହିଁ? କମ୍ ସେ କମ୍ ତାଙ୍କ ମେହନତର ଫଳ ତ କମ୍ ସେ କମ୍ ଦେବା କଥା କି ନାହିଁ? ଖୁସିରେ ବି କିଛି ଦେଉନାହାନ୍ତି, କିଛି ନାହିଁ। ଏତେ କଷ୍ଟ କରିକିନି କିଛି ଲାଭ ନାହିଁ। ତ ପ୍ଲିଜ୍ ଭାଇମାନେ, ନିଜ ନିଜ ଏରିଆରେ କାମ କର। ସବୁଠୁ 12-13 ହଜାର ନିଜେ ଖାଇ ନିଜେ କାମ କର, ସବୁଠୁ ବେଟର୍। ଏତେ କଷ୍ଟ କାମ, ଦେଖ କେତେ କଚଡ଼ା ପଡ଼ିଛି। ଆମର ଓଡ଼ିଶା ପିଲାଙ୍କୁ ହିଁ ବାହାରେ ଆଣିକି ଖଟାଉଛନ୍ତି, କିନ୍ତୁ କାମ ବହୁତ କମ୍ ପଇସା ଦେଉଛନ୍ତି। ପ୍ଲିଜ୍ ଭାଇ, ଲାଇକ୍ ସେୟାର କର, ଆମ ଓଡ଼ିଶା ପିଲାଙ୍କ ମାନଙ୍କୁ ସେୟାର କର ଯେ ବାହାରେ ଯେଉଁମାନେ ବି ଖଟୁଛନ୍ତି, ଟିକେ ଦେଖିକି କାମ କରନ୍ତୁ, ପଇସା ରେଟ୍ ବାଟ୍ କରିକି କାମ କରନ୍ତୁ ଆଉ ନିଜ ଦାୟିତ୍ୱ ନିଜେ କେୟାରଫୁଲ୍ ରୁହନ୍ତୁ। କିଛି ବି ବାହାରେ ହେଇଯାଉଛନ୍ତି, ଲୋକ ମରିଯାଉଛନ୍ତି। ମାଲିକମାନେ ବି କିଛି ଅଛନ୍ତି ଖରାପ ଲୋକ କି ଲୋକମାନଙ୍କୁ ମାରି ବି ଦେଉଛନ୍ତି। ତ ଦେଖିକିରି ଟିକେ କାମ କରିବେ, ଦେଖିକିରି ଟିକେ ରହିବେ ଭାଇ। ପ୍ଲିଜ୍ ମୋ ଓଡ଼ିଶା ଭାଇମାନଙ୍କୁ ବି ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତୁ, ଭଲରେ ଆସି ଭଲରେ କାମ କରିକି ଯାଆନ୍ତୁ। ବାପା ମାଆ ମାନେ ବି ଅପେକ୍ଷା କରିଛନ୍ତି କି ମୋ ପୁଅ କାମ କରୁଛି, ଭଲରେ କରିକି ରହିକି ଆସୁଛି ବୋଲି। ପ୍ଲିଜ୍ ଲାଇକ୍ ସେୟାର କର ଆଉ ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର ଯେ ଯେମିତି ଅଧିକରୁ ଅଧିକ ଲେବରମାନଙ୍କର ପଇସା ବଢ଼ୁ ଆଉ ବାହାରେ କାମ କରୁଥିବା ପିଲାମାନେ ବି କିଛି ଖୁସି ହେଇକି ଅଧିକ ପଇସା ବି କମାନ୍ତୁ।